ସୁପ୍ରଭାତ ପିଲାମାନେ। ଆମେ ଆଜି ପଢ଼ିବା ତୁମ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ବିଷୟଟି ଜଳ। ୟା ପୂର୍ବ କାଳାଂଶରେ ମୁଁ ପିଲାମାନେ ତୁମକୁ ବୁଝେଇଥିଲି, ଜଳ ହିଁ ଜୀବନ, ଜଳକୁ ଆମେ କ'ଣ କ'ଣ କାର୍ଯ୍ୟରେ ବ୍ୟବହାର କରନ୍ତି, ଜଳ ଆମ ପାଇଁ କେତେ ଉପକାରୀ, ଏସବୁ ବିଷୟରେ ବୁଝିଥିଲି। ଆଜି ଆମେ ପଢ଼ିବା ଆମେ କେଉଁଠୁ ଜଳ ପାଉ, ଆମେ କେଉଁଠୁ ଜଳଟାକୁ ପାଆନ୍ତି। ଜଳ ଆମ ପାଇଁ ଅତି ଦରକାରୀ। ଜଳ ଆମ ପାଇଁ ଅତି ଦରକାରୀ ନା ଦରକାରୀ ନୁହଁ? ଆମେ ମୁଁ କହିଛି, ଜଳ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର ହୁଏ। ଜଳ ଆମ ପାଇଁ ଅତି ଦରକାରୀ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ବର୍ଷା ହେଲେ ଜଳ ମାଟିରେ ପଡ଼ି ଗଡ଼ିଯାଏ ଓ କିଛି ମାଟି ତଳକୁ ଭେଦିଯାଏ। ଆଚ୍ଛା ପିଲାମାନେ, ବର୍ଷା ଦିନମାନଙ୍କରେ କ'ଣ ବର୍ଷା ହେଲେ ଆମେ ସବୁ ଦେଖନ୍ତି ନା, ବର୍ଷା ହେଲେ ମାଟି ଜଳ ପଡ଼ି ଗଡ଼ିଯାଏ। କ'ଣ ହୁଏ? ବର୍ଷା ହେଲେ ଜଳ ମାଟିରେ ପଡ଼ି ଗଡ଼ିଯାଏ। ବର୍ଷା ହେଲେ କିଛି ଜଳ ମାଟି ତଳକୁ ଭେଦିଯାଏ। ମାଟି ଶୁଖିଲା ଥାଏ ତ ବର୍ଷା ପାଣି ପଡ଼ିଲେ କ'ଣ ହୁଏ? ମାଟି ଜଳଟାକୁ ଟାଣି ନିଏ, ମାଟି ତଳକୁ ଭେଦିଯାଏ ଜଳଟା। ଆଉ କିଛି ଜଳ କ'ଣ ହୁଏ? ବର୍ଷା ହେଲେ ଗଡ଼ିଯାଏ। ଗଡ଼ି ଯାଉଥିବା ଜଳ ନଈ, ପୋଖରୀ, ସମୁଦ୍ରରେ ରହେ। ଗଡ଼ି ଯାଉଥିବା ଜଳ କେଉଁଠି ରୁହେ? ନଈ, ପୋଖରୀ, ସମୁଦ୍ରରେ ଯାଇକି ରହେ। କୂଅ, ନଳକୂଅ, ପୋଖରୀ ଖୋଳି ଆମେ ମାଟି ଭିତର ଜଳ ବାହାର କରୁ। ଏଇ ଯେଉଁ ବର୍ଷା ହେଲା, ବର୍ଷା ଫଳରେ ଯେଉଁ ମାଟି ତଳେ ଯେତିକି ଜଳ ରହିଲା, ମାଟି ଭେଦିକି ଯେତିକି ଜଳ ରହିଲା, ସେଇ ଜଳକୁ ଆମେ କ'ଣ କରନ୍ତି? କୂଅ, ନଳକୂଅ, ପୋଖରୀ ଖୋଳି ଆମେ ସେଇ ମାଟି ଭିତରେ ଥିବା ଜଳକୁ ବ୍ୟବହାର କରନ୍ତି। ଆମର କୂଅ, ମାଟି ଖୋଳିକି ଆମର କୂଅ ହୁଏ, କୂଅରୁ ଆମେ ପାଣି ପାଆନ୍ତି। ନଳକୂଅ, ପୋଖରୀ, ଏସବୁ କ'ଣ? ମାଟି ଖୋଳିକି ହିଁ ଆମେ ସେ ଜଳ ଗୁଡ଼ିକୁ ପାଆନ୍ତି। ତେଣୁକରି କୂଅ, ନଳକୂଅ, ପୋଖରୀ ଖୋଳି ଆମେ ମାଟି ଭିତରରୁ ଜଳ ବାହାର କରୁ। ସେ ଜଳଟା ମାଟି ଭିତରୁ ଆସିଲା କେଉଁଠି? ବର୍ଷା ହେଲା। ବର୍ଷା ହେଲା ଫଳରେ ମାଟିରେ ଜଳ ଭେଦିକି ରହିଲା, ମାଟି ତଳେ ସଞ୍ଚିତ ହେଇକି ସେ ଜଳ ରହିଲା। ସେ ଆମେ ମାଟିକୁ ଖୋଳିବା ଫଳରେ ସେ ଜଳଟିକୁ ଆମେ ବ୍ୟବହାର କରୁ। ଝରଣା ଜଳ ମଧ୍ୟ ମାଟି ଭିତରର ଜଳ। ଝରଣା ଜଳଟା କ'ଣ? ମାଟି ଭିତରର ଜଳ। ଗଭୀର ନଳକୂଅ ଜଳ ପିଇବା ଉଚିତ। ଗଭୀର ନଳକୂପର ଜଳ ପିଇବା ଉଚିତ। ଜଳକୁ ଗରମ କରି ଫୁଟାଇବା, ଥଣ୍ଡା ହେଲେ ଛାଣି କରି ପିଇବା। ଜଳକୁ ଗରମ କରି ଫୁଟାଇବା ଦ୍ୱାରା ଆମର କ'ଣ ହୁଏ ପିଲାମାନେ, ଜାଣିଛ? ଜୀବାଣୁ ନଷ୍ଟ ହେଇଯାଏ। ତାକୁ ଥଣ୍ଡା ହେଲା ପରେ ଛାଣିଦେବା, ଛାଣିକି ସେଇ ଜଳଟିକୁ ପିଇବା, ସେଇଟା ଦେହ ପାଇଁ ଭଲ। ଜଳକୁ ଗରମ କରି ଫୁଟାଇ ତାକୁ ଥଣ୍ଡା ହେଲା ପରେ ଛାଣି ତାକୁ ପିଇବା ଉଚିତ। ଆଚ୍ଛା ପିଲାମାନେ, ମୁଁ ଏବେ ତୁମକୁ ଏ ତୃତୀୟ ବିଷୟଟି, ଜଳ ବିଷୟଟି ଭଲ ଭାବରେ ପଢ଼େଇ ସାରିଲି, ବୁଝେଇ ସାରିଲି। ଏବେ ତୁମକୁ ମୁଁ କିଛି ଘର ପାଠ ଦେଉଛି। ମୋତେ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ତୃତୀୟ ବିଷୟ, ତୁମ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ବିଷୟ ଜଳ ବିଷୟଟିର ପ୍ରଶ୍ନ ଉତ୍ତର କରି ମୋତେ 1 ନମ୍ବର, 2 ନମ୍ବର କରିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 9776429275ରେ ପଠାଇବ। ଏତିକିରେ ମୁଁ ଏଇ କାଳାଂଶଟି ଶେଷ କରୁଛି। ଧନ୍ୟବାଦ।